ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛୁ କି ଆପଣ କିପରି ଭାବରେ ଫଟୋର ସାଇଜ କମେଇବେ କିମ୍ବା ବଢ଼େଇବେ। ତ ଯେମିତିକି ଆମେ ଫର୍ମ ପକେଇଲା ବେଳେ ଫଟୋର ସାଇଜ ମାଗେ 10 KB ରୁ 100 KB ଭିତରେ, ସିଗ୍ନେଚର ସାଇଜ ମାଗେ ବି 10 KB ରୁ 100 ୟା 15 KB ଭିତରେ। ତ ସେହି ସମୟରେ ଆପଣ ଫଟୋର ସାଇଜକୁ କିପରି କମ୍ ବେଶୀ କରିପାରିବେ ତାହା ଆମେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖାଇବୁ। ତ ଫଟୋର ସାଇଜ କମେଇବା ପାଇଁ ହେଲେ କିମ୍ବା ବଢ଼ାଇବା ପାଇଁ ହେଲେ ଆପଣଙ୍କୁ ଏଇ ଆପ୍ଲିକେସନକୁ ବ୍ୟବହାର କରିବାକୁ ପଡ଼ିବ, ଡକ୍ ସ୍କାନର। ଏଇ ଆପ୍ଲିକେସନଟି ଆପଣ ପ୍ଲେ ଷ୍ଟୋର୍ରେ ଭିଜିଟ୍ କରି ଡାଉନଲୋଡ଼୍ କରିପାରିବେ। ଯେମିତିକି ପ୍ଲେ ଷ୍ଟୋର୍ ଭିଜିଟ୍ କରିବେ, ତାପରେ ଡକ୍ ସ୍କାନର ସର୍ଚ୍ଚ କରିବେ, ଏଇଭଳିଆ ଆପ୍ଲିକେସନ୍ ଆସିଯିବ। ଆସିଗଲା ପରେ ଇନଷ୍ଟଲ୍ କରିଦେବେ, ତାପରେ ପରମିସନ୍ ଦେଇଦେବେ। ପରମିସନ୍ ଦେଇସାରିଲା ପରେ ଏମିତିକି ତା'ର କିଛି ଇଣ୍ଟରଫେସ୍ ଆସିଯିବ। ତାପରେ ଆପଣଙ୍କୁ ଏଇଠି ଇମେଜ୍ ଲୋଗୋ ଦେଖାଉଛୁ, ଆରି ଉପରେ କ୍ଲିକ୍ କରିବାର ଅଛି। କ୍ଲିକ୍ କରିବା ପରେ ଆପଣଙ୍କୁ ସେ ଫଟୋ ଚୁଜ୍ କରିବାର ଅଛି, ଯେଉଁ ଫଟୋର ଆପଣ ସାଇଜ୍ କମେଇବା ପାଇଁ କିମ୍ବା ବଢ଼ାଇବା ପାଇଁ ଚାହୁଁଛନ୍ତି। ଯେମିତି ମୁଁ ଏଇଠି ଗୋଟେ ଫଟୋ ଚୁଜ୍ କଲି, ଫଟୋ ଚୁଜ୍ କରିସାରିଲା ପରେ ତାକୁ ତା ଏବେ ସ୍କାନିଂ ହେବ। ସ୍କାନିଂ ହେଇସାରିଲା ପରେ ତା ସେ ଫଟୋଟି ଆସିଯିବ। ତ ଏଠି ଆପଣ ଫଟୋର ସାଇଜ୍କୁ ଅପ୍ ଡାଉନ୍ ବଢ଼େଇ ପାରିବେ, ଫଟୋ କେତେ ରେଞ୍ଜରେ ନେବେ ତା ଆପଣ ସିଲେକ୍ଟ କରିବେ। ତାପରେ ଏଠି ଏରୋ ମାର୍କ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ଫଟୋଟି ଆସିଯିବ, ତ ଏଇଠି ଜଷ୍ଟ ଟିକ୍ ମାର୍କ ଉପରେ କ୍ଲିକ୍ କରନ୍ତୁ। ଟିକ୍ ମାର୍କ ଉପରେ କ୍ଲିକ୍ କରିବା ପରେ ଏ ଫଟୋଟି ଆପଣଙ୍କୁ ସୁ କରିବ। ଏଇଠି ବର୍ତ୍ତମାନ ସେଭ୍ କରନ୍ତୁ, ସେଭ୍ ଉପରେ କ୍ଲିକ୍ କଲା ପରେ ଏ ଫଟୋର ସାଇଜ୍ ଆପଣଙ୍କୁ ସୁ କରିବ, ଯେଉଁଟାକି ବର୍ତ୍ତମାନ ସାଇଜ୍ ଦେଖାଉଛି 384 KB ଦେଖାଉଛି। ତ ଏଇଠି ଦେଖନ୍ତୁ କମ୍ପ୍ରେସ୍ ନାଓ ଅପ୍ସନ୍ ଦେଉଛି, କମ୍ପ୍ରେସ୍ ନାଓ ଅପ୍ସନ୍ ଉପରେ କ୍ଲିକ୍ କରନ୍ତୁ। ଏଇଠି ଆପଣ ପୁରା ଆସେସ୍ ମିଳିଯିବ କି ଆପଣ ଫଟୋର ସାଇଜ୍ କେତେ KB ଭିତରେ ରଖିବା ପାଇଁ ଚାହୁଁଛନ୍ତି। ଯେମିତିକି ପାସପୋର୍ଟ ସାଇଜ୍ ଫଟୋ, ପାସପୋର୍ଟ ଫଟୋର ସାଇଜ୍ 10 KB ରୁ 100 KB ଭିତରେ ମାଗିଥାଏ ଫର୍ମ ପକେଇଲା ବେଳେ। ତ ମନେକର ଏଇଟା ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ତାହାକୁ ମୁଁ କେତେ 50 KB ଭିତରେ ରଖିବା ପାଇଁ ଚାହୁଁଛି। ତ ଜଷ୍ଟ ଏଇଟାକୁ ସ୍କ୍ରୋଲ୍ କରନ୍ତୁ ଏବଂ ଏଠି କମେଇ ଦିଅନ୍ତୁ। ତ ଦେଖନ୍ତୁ ଏଠି 103 KB ହେଲା। ତ ମୁଁ ଆଉ ଟିକେ ସ୍କ୍ରୋଲ୍ କରିଦେବି, ଟିକେ ଡାଉନ୍ କରିଦେବି, ଏବେ 74 KB ହେଲା। ଏଠି ଦେଖ 63 ଏବେ କମେଇଦେଲି। ତ ଯେମିତି ଫଟୋର ସାଇଜ୍ ମାଗିଥାଏ 10 KB ରୁ 100 KB ଭିତରେ, ତ ଏଇ ରେଞ୍ଜ ଭିତରେ ଫଟୋ ସାଇଜ୍ ରଖିଲା ପରେ ଆମେ ପାଇଯିବା ଆମର ରିକ୍ୱାର୍ଡ଼ ଫଟୋ ସାଇଜ୍। ତାପରେ ଜଷ୍ଟ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏବେ ଦେଖିବା ତ ଫଟୋ ସାଇଜ୍ 20 KB ଭିତରେ ଅଛି। ତାପରେ JPG ଫର୍ମାଟ୍ ଉପରେ କ୍ଲିକ୍ କଲେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଏଇଟା PDF ଫର୍ମାଟ୍ରେ ସେଭ୍ କରିବା ପାଇଁ, ତ PDF ଫର୍ମାଟ୍ ଉପରେ କ୍ଲିକ୍ କରିବେ। ତାପରେ ଜଷ୍ଟ ସେଭ୍ ଟୁ ମାଇ ଡକ୍ୟୁମେଣ୍ଟ କରିଦେଲେ ଫଟୋ ସେଭ୍ ହୋଇଗଲା। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏ ଫଟୋଟି କ୍ୱାଲିଟି କେମିତି ଅଛି, ଏହାର କେମିତି ଦେଖାଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫଟୋଟି ଏବେ ସୁ ହେଉଛି, ଯେଉଁଟାକି ମୁଁ ଏବେ PDF ଫାଇଲ୍ରେ ସେଭ୍ କରିଥିଲି, PDF ଫାଇଲ୍ରେ ସେଭ୍ କରିଥିଲି। ତ ଏମିତି PDF ଫାଇଲ୍ରେ ସୁ କଲା, ତ PDF ଫାଇଲ୍ରେ ମୁଁ ସେଭ୍ କରିଥିଲି, ତ ଫଟୋଟି ଏବେ PDF ଫାଇଲ୍ରେ ଏମିତି ସୁ କରୁଛି, ଯେଉଁଟାକି ଜଷ୍ଟ ୱେଟ୍ କରନ୍ତୁ। ତ ଓକେ, ମୋ ଫଟୋଟି ଆସିଯାଇଛି। ତ ବର୍ତ୍ତମାନ ଫର୍ମରେ ଅପଲୋଡ଼େଡ଼ ଫାଇଲ୍, ଯଦି PDF ଫାଇଲ୍ ମାଗୁନି JPG ଫାଇଲ୍ ମାଗୁଛି, ତେବେ ଆପଣ ଜଷ୍ଟ ଏଠି ସେଭ୍ କଲାବେଳେ ଆପଣ ଏଠି ଜଷ୍ଟ JPG ଉପରେ କ୍ଲିକ୍ କରନ୍ତୁ ଏବଂ ସେଭ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣ ଯେକୌଣସି ଫଟୋ ହଉ କିମ୍ବା ସିଗ୍ନେଚର୍ ହଉ ତା'ର ସାଇଜ୍କୁ କମ୍ ବେଶୀ କରିପାରିବେ। ଫର୍ମ ଆପ୍ଲାଏ କଲାବେଳେ ଯେମିତିକି ରେଞ୍ଜ ମାଗୁଛି 10 KB ରୁ 50 KB, ସେ ଅନୁସାରେ ଆପଣ ଜଷ୍ଟ ଫଟୋଟିକୁ ଇନପୁଟ୍ କଲେ, ତାପରେ ଜଷ୍ଟ ସେଭ୍ ଅପ୍ସନ୍ ଉପରେ କ୍ଲିକ୍ କଲେ, ସେଭ୍ ପରେ କମ୍ପ୍ରେସ୍ କଲେ, କମ୍ପ୍ରେସ୍ରେ ଆପଣ ଯିଏ ରେଞ୍ଜରେ ଚାହୁଁଛନ୍ତି ଫଟୋକୁ ରଖିଲେ, ତାପରେ ସେଭ୍ କରିଦେଲେ। ତ ସେଭ୍ ହେଲା ପରେ ମୁଁ ପୁନର୍ବାର ଆପଣଙ୍କୁ ଦେଖାଇଦେଉଛି ଫଟୋଟି କିପରି ଦେଖାଯାଉଛି, ଫଟୋର କ୍ୱାଲିଟି ଠିକ୍ ଅଛି କି ବିଗିଡ଼ି ଯାଇଛି ତାହା ଆପଣଙ୍କୁ ଦେଖାଉଛି। ତ ଆପଣ ଏବେ ଦେଖିପାରୁଥିବେ ଫଟୋଟି ଆସିଯାଇଛି, ତ କ୍ୱାଲିଟିର ବେଶୀ କିଛି ଅନ୍ତର ଲାଗି ନାହିଁ। ତ ଆପଣ ଦେଖିପାରୁଥିବେ ଫଟୋଟିର କ୍ୱାଲିଟି ବେଶୀ କିଛି ଚେଞ୍ଜ ହୋଇନାହିଁ, ଯେଉଁଟାକି ଏଇ ଫଟୋର ଏକ୍ଜାକ୍ଟ କ୍ୱାଲିଟି ଥିଲା, ଏକ୍ଜାକ୍ଟ ସାଇଜ୍ ଥିଲା 3 MB, ଯାହାକୁ କମ୍ପ୍ରେସ୍ କରି କରାହେଇଛି କେବେ ଓନ୍ଲି 20 KB। ତ ଏମିତି ରହୁଛି। ତ ଏଇ ଆପ୍ଲିକେସନ୍ର ବ୍ୟବହାର କରି ଆପଣ ଯେକୌଣସି ଫଟୋର ବି ସାଇଜ୍ କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ତ ଗାଇଜ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଏବଂ ଆମ ସହିତ ଯୋଡ଼ିବା ପାଇଁ ପ୍ଲିଜ୍ ଗୋଟେ ଭଲ କମେଣ୍ଟ କରନ୍ତୁ। ସୋ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ।